ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Samy's Kitchen। ଆଜି ଆପଣଙ୍କ ସହିତ ନେଇ ଆସିଛି ଗୋଟେ ବହୁତ ଭଲ ରେସିପି ଆଉ ଗୋଟେ ୟୁନିକ୍ ରେସିପି, ଯେଉଁଟାକି ମୋର ତ ପୁରା ଫାର୍ଷ୍ଟ ଟ୍ରାଏ କରିବା ଆଣ୍ଡ ଫାର୍ଷ୍ଟ ଟାଇମ୍ ଖାଇବା ବି। ଆକ୍ଚୁଆଲି ବହୁତ ଚାଲିଛି କ'ଣ ନା ଆଭୋକାଡ଼ୋ, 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 ତାର ସ୍ୟାଣ୍ଡୱିଚ୍। ମାଇ ଗଡ଼୍, ଆଭୋକାଡ଼ୋର ଗୋଟେ ଦାମ ହେଉଛି 100 ରୁପିଜ୍। ଆପଣ ପ୍ଲିଜ୍ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ କି ଆପଣଙ୍କ ସାଇଡ଼୍ରେ ଆଭୋକାଡ଼ୋ କେତେ ରେଟ୍। ତ ଯାହା ବି ହଉ, ଆମର ତ ଇଣ୍ଡିଆନ୍ ଷ୍ଟାଇଲରେ ବା ଆମର ସ୍ପେଶିଆଲି କହିବି ଓଡ଼ିଶା ହିସାବରେ ଷ୍ଟାଇଲରେ ବନେଇବାକୁ ହେଲେ ଆମକୁ ଲୁଣ, ଖଟା, ରାଗ ଏସବୁ ତ ଦରକାର ହିଁ ପଡ଼ିବ। ତ ମୁଁ ଆକ୍ଚୁଆଲି ବହୁତ କିଛି ନେଟ୍ରେ ସର୍ଚ୍ଚ ମାରିଲି କି ଆଭୋକାଡ଼ୋର ସ୍ୟାଣ୍ଡୱିଚ୍। ତ ସିଏ ସିମ୍ପଲ୍, କିଛି ନାହିଁ, ଲୁଣ, ଲେମ୍ବୁ ଟିକେ ରସ ଚିପୁଡ଼ୁଛନ୍ତି, ବାସ୍ ସେତିକି, ଆଉ କିଛି ବି ନାହିଁ। ବଟ୍ ଆମ ଇଣ୍ଡିଆନ୍ ଷ୍ଟାଇଲରେ ଚାଖି ଖାଇବାକୁ ହେଲେ ତ ଦରକାର ସବୁକିଛି। ତ ସେଥିଲାଗି ମୁଁ ଆମର ଦେଶୀ ଛୁଙ୍କ ହିସାବରେ ପକାଇଲି କାକୁଡ଼ି ଆଉ ପିଆଜ, ଟମାଟୋକୁ ସବୁ ଛୋଟ ଛୋଟ କରିକି କାଟିଦେଲି। ତ ଯେମିତିକି ତାକୁ ଭଲରେ ମାନେ ମିଶାଇ ହେବ, ତ ଟିକେ ଛୋଟ କାଟିବେ। ତ ଭଲ ଭାବରେ ଆଭୋକାଡ଼ୋକୁ ପ୍ରଥମେ କାଟି ପକାଇଲି। ଫାର୍ଷ୍ଟ ଟାଇମ୍ କାଟିଛି, ଦେଖନ୍ତୁ ସେମାନେ କେତେ ଷ୍ଟାଇଲରେ କାଟନ୍ତି, ମୋର ତ ହେଇପାରିଲାନି, ଛାଡ଼ନ୍ତୁ। ତ ରାଗ ପାଇଁ ଟିକେ କଞ୍ଚା ଲଙ୍କାକୁ ନେଇଗଲି। ତ ସବୁ କିଛି ଯାହା ବି କିଛି କାଟିଲି, ତାକୁ ଆଭୋକାଡ଼ୋକୁ ଗୋଟେ ଚାମଚରେ ଟିକେ ସ୍ପ୍ରେଡ଼୍ କରିକି ଭଲ ଭାବରେ ଚକଟି ସାରିଲା ପରେ ସେ ସବୁକୁ ସେଥିରେ ମିଶାଇ ଦେଲି। ଏବେ ତ ଇଏ ହେଇଗଲା ପରିବା, ବାକି ଦରକାର ଆ ପାଇଁ ମସଲା। ମସଲା କିଛି ନାହିଁ, ସିମ୍ପଲ୍ ଚିଲି ଫ୍ଲେକ୍ସ, ଅରିଗାନୋ ପକାଇଥିଲି ଆଉ ଗୋଲମରିଚ ଗୁଣ୍ଡ ଅଳ୍ପ half spoon, normal chaat masala and black pepper, ବାସ୍ ଏତିକି ପକାଇକି ତାକୁ ଭଲ ଭାବରେ ମିଶାଇ ଦେଲି। ସେସବୁ ମିଶିଲା ପରେ ଗୋଟେ ଫାଳେ କ୍ୱାଣ୍ଟିଟି ହିସାବରେ ଆପଣ, ମୁଁ ଏଠି ଫାଳେ ଲେମ୍ବୁ ରସ ନେଇଥିଲି, ତାକୁ ଭଲସେ ଭାବରେ ଚିପୁଡ଼ି ଦେଲି, ବାସ୍ ହେଇଗଲା। ଏଇଠି ମୁଁ ନେଇଥିଲି ବ୍ରାଉନ୍ ବ୍ରେଡ଼୍, ଟିକେ ଷ୍ଟାଇଲ୍ ମାରୁଥିଲି। ହଉ, ଯାହା ବି ହଉ, ହଜବେଣ୍ଡଙ୍କର ଟାଇମ୍ ହେଇଗଲାଣି, ତ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି ମୋତେ ଦରକାର। ସେଇ ଟାଇମ୍ରେ ମୁଁ ପୁଣି ବନଉଛି ଭିଡ଼ିଓ। ହଉ, ଯାହା ବି ହଉ, ମୁଁ ବ୍ରେଡ଼୍କୁ, ବ୍ରାଉନ୍ ବ୍ରେଡ଼୍କୁ ଏଠି ସେକିଦେଲି, ତା ମଝିରେ ସବୁ ଷ୍ଟଫିଂ ଦେଇକି ମୁଁ ତାକୁ ସଜେଇଦେଲି। ତାପରେ ଲାଗିଲା କି ନାଇଁ, କିଛିଟା ଖାଲି ଖାଲି ଲାଗୁଛି। ତ ପୁଣି କ'ଣ କଲି ନା ତାକୁ ଟ୍ରାଇଙ୍ଗଲ୍ ସେପ୍ରେ କାଟିଦେଲି। ବିନା ସସ୍ରେ ତ ଆମର ସ୍ୟାଣ୍ଡୱିଚ୍ ହେବ ବି ନାହିଁ, ତ ସେଥିରେ ତା ଉପରେ ପକାଇଦେଲି ସସ୍। ଏବେ ନେଇକି ହଜବେଣ୍ଡକୁ ଦେବି କି ପଚାରିବି ତାଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା କେମିତି ଲାଗୁଛି। ସିଏ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହିଁ ଖାଉଛନ୍ତି। Just wait for result. କେମିତି ହେଇଛି? ଟେଷ୍ଟି। ହଜବେଣ୍ଡ ତ କହିଲେ ଭଲ ହେଇଛି। ତ ଚାଲନ୍ତୁ ମୁଁ ବି ଟେଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।